ମଣିଷ ଓ ଭାଲୁ କଥା। ଦିନେ ମଧୁ ଓ ଗୋବିନ୍ଦ ସାଙ୍ଗ ହୋଇ ବଣକୁ କାଠ କାଟିବାକୁ ଯାଉଥିଲେ। ଯାଉ ଯାଉ ବଣ ଭିତରୁ ହଠାତ୍ ଗୋଟିଏ ଭାଲୁ ବାହାରିଲା। ଭାଲୁକୁ ଦେଖି ମଧୁ ଗୋଟିଏ ଆମ୍ବ ଗଛ ଉପରକୁ ଚଢ଼ିଗଲା। ଗୋବିନ୍ଦ କିଛି ଉପାୟ ନ ପାଇ ଭୂଇଁରେ ମଲା ପରି ଶୋଇପଡ଼ିଲା। ଭାଲୁ ତ ମଲା ମଣିଷକୁ ଛୁଏଁ ନାହିଁ। ସେ କେତେବେଳେ ଯାକେ ଗୋବିନ୍ଦର ମୁହଁକୁ ଚାହିଁଲା। ତାହାପରେ ତାହାର କାନ ପାଖରେ ଶୁଁ ଶୁଁ କରି ଶୁଙ୍ଘିଲା। ଗୋବିନ୍ଦ ଜମା ହଲଚଲ ହେଲା ନାହିଁ। ଭାଲୁ ତାହାକୁ ମଲା ମଣିଷ ଭାବି ବଣ ଭିତରକୁ ଚାଲିଗଲା। ମଧୁ ଗଛ ଉପରେ ବସି ସବୁ ଦେଖୁଥାଏ। ସେ ଭାଲୁର ଯିବା ବାଟକୁ ଚାହିଁ ରହିଥାଏ। କିଛି ସମୟ ପରେ ଭାଲୁ ବଣରେ ଅଦୃଶ୍ୟ ହୋଇଗଲା। ତାହା ଦେଖି ମଧୁ ଆମ୍ବ ଗଛରୁ ତଳକୁ ଆସି ଗୋବିନ୍ଦଙ୍କୁ ପଚାରିଲା, ଆରେ ଗୋବିନ୍ଦ, ଭାଲୁ ତୋ କାନରେ କ'ଣ କହୁଥିଲା କି? ଗୋବିନ୍ଦ କହିଲା, ଯେଉଁ ଲୋକ ବିପଦ ବେଳେ ଛାଡ଼ି ଚାଲିଯାଏ ତାହା ସାଙ୍ଗରେ କେବେ ହେଲେ ମିଶିବ ନାହିଁ।